नमस्कार दर्शक बंधु। भारतीय प्रतिरक्षा बाहिनी शत्रु को मात देवा पाई आउ एक बड़ शक्ति हासिल करिछि। ओडिशार बालेश्वर जिला चांदीपुर स्थित समन्वित परीक्षागार डीआरडीओ पक्षरु स्वदेशी ज्ञान कौशल निर्मित पिनाका दूरगामी गाइडेड रॉकेट सफल परीक्षण करा जायछि। ଏହି ରକେଟ୍ ଆକାଶ ମାର୍ଗରେ ନିଜର ଚମତ୍କାର କୌଶଳ ପ୍ରଦର୍ଶନ କରି ଶତ୍ରୁକୁ କ୍ୟାମ୍ପକୁ ଅତି ସଠିକତାର ସହ ଧ୍ୱଂସ କରିବାର କ୍ଷମତା ରଖୁଛି। ଆଜିର ଏହି ଭିଡ଼ିଓରେ ଆମେ ଏହି ଶକ୍ତିଶାଳୀ ରକେଟ୍ ସିଷ୍ଟମର ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିବରଣୀ ବିଷୟରେ ଆଲୋଚନା କରିବା। ରକ୍ଷା ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଗୁରୁବାର ଦିନ ଏହି ପରୀକ୍ଷଣ କରାଯାଇଥିଲା। ଏହି ଟ୍ରାଏଲ୍ ସମୟରେ ରକେଟ୍ଟିକୁ ଏକ ନିର୍ଦ୍ଦିଷ୍ଟ ସର୍ବନିମ୍ନ ଷ୍ଟ୍ରାଇକ୍ ରେଞ୍ଜ ଅର୍ଥାତ୍ 60 କିଲୋମିଟର ଦୂରତାରେ ଥିବା ଲକ୍ଷ୍ୟଭେଦ ପାଇଁ ପରୀକ୍ଷା କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି ଉଡ଼ାଣ ସମୟରେ ଏହା ପୂର୍ବ ପ୍ରସ୍ତୁତ ଯୋଜନା ଅନୁଯାୟୀ ସମସ୍ତ ଗତିପଥ ପରିବର୍ତ୍ତନ କରିବାରେ ସଫଳ ହୋଇଥିଲା। ଏହା ନିଜର ନିର୍ଦ୍ଧାରିତ ଲକ୍ଷ୍ୟ ଉପରେ ଟେକ୍ସଟ ବୁକ୍ ପ୍ରେସିସନ୍ ବା ଅତ୍ୟନ୍ତ ସଠିକତାର ସହ ଆକ୍ରମଣ କରିଥିଲା। ସେଠାରେ ନିୟୋଜିତ ଥିବା ସମସ୍ତ ରାଡାର ଏବଂ ଟ୍ରାକିଂ ଉପକରଣ ରକେଟ୍ର ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖିଥିଲା। ଏହି ପରୀକ୍ଷଣ ଆଉ ଏକ ସ୍ୱତନ୍ତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏହାକୁ ସେନାରେ ପୂର୍ବରୁ ବ୍ୟବହୃତ ହେଉଥିବା ଇନ୍ ସର୍ଭିସ୍ ପିନାକା ଲଞ୍ଚରରୁ ହିଁ ଫାୟାର କରାଯାଇଥିଲା। ଏହାର ଅର୍ଥ ହେଉଛି ଭାରତୀୟ ସେନାକୁ ଭିନ୍ନ ଭିନ୍ନ ଦୂରଗାମୀ ପିନାକା ରକେଟ୍ ଉତ୍କ୍ଷେପଣ କରିବା ପାଇଁ ଅଲଗା ଅଲଗା ଲଞ୍ଚରର ସାହାଯ୍ୟ ନେବାକୁ ପଡ଼ିବ ନାହିଁ। ଗୋଟିଏ ହିଁ ମୁଖ୍ୟ ଲଞ୍ଚିଂ ପ୍ଲାଟଫର୍ମରୁ କମ୍ ରେଞ୍ଜ ଏବଂ ଅଧିକ ଦୂରଗାମୀ ଯେପରିକି ଏହାର ସର୍ବାଧିକ 120 କିଲୋମିଟର କ୍ଷମତା ବିଶିଷ୍ଟ ଭେରିଆଣ୍ଟ ଉଭୟକୁ ସହଜରେ ଅପରେଟ୍ କରାଯାଇପାରିବ, ଯାହା ଯୁଦ୍ଧ କ୍ଷେତ୍ରରେ ଆମ ସେନାର କାର୍ଯ୍ୟଦକ୍ଷତା ଓ ନମନୀୟତାକୁ ବହୁ ଗୁଣ ବଢ଼ାଇ ଦେବ। ଆସନ୍ତୁ ଜାଣିବା ଏହି ଶକ୍ତିଶାଳୀ ରକେଟ୍ ପଛରେ ଆମ ଦେଶର କେଉଁ କେଉଁ ସଂସ୍ଥା ଅବଦାନ ରହିଛି। ଏହି ପିନାକା ରକେଟ୍କୁ ପ୍ରତିରକ୍ଷା ଗବେଷଣାର ARDE ଏବଂ HEMRL ମିଳିତ ଭାବେ ଡିଜାଇନ୍ କରିଛନ୍ତି। ଏହା ସହିତ ହାଇଦ୍ରାବାଦ ସ୍ଥିତ DRDL ଏବଂ RCI ମଧ୍ୟ ଏହି ବିକାଶ କାର୍ଯ୍ୟରେ ପ୍ରମୁଖ ସହଯୋଗ କରିଛନ୍ତି। ଚାନ୍ଦିପୁରର ITR ଏବଂ PXC ଲ୍ୟାବ୍ ଦ୍ୱାରା ଏହି ସମ୍ପୂର୍ଣ୍ଣ ଟ୍ରାଏଲକୁ ସଫଳତାର ସହ ସମନ୍ୱୟ କରାଯାଇଥିଲା। ଏହି ବଡ଼ ସଫଳତା ପାଇଁ ଦେଶର କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ DRDO, ଭାରତୀୟ ସେନା ଏବଂ ପ୍ରକଳ୍ପ ସହ ଜଡ଼ିତ ସମସ୍ତ ଶିଳ୍ପ ସଂସ୍ଥାକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ଏହା ସ୍ୱଦେଶୀ ପ୍ରତିରକ୍ଷା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସଦୃଶ। ଏହା ସହିତ DRDOର ଅଧ୍ୟକ୍ଷ ରାଜେଶ କୁମାର ସିଂ ମଧ୍ୟ ଏହି ପରୀକ୍ଷଣକୁ ନିଜେ ତଦାରଖ କରି ସମସ୍ତ ବୈଜ୍ଞାନିକ ଓ ପ୍ରତିନିଧି ଦଳକୁ ପ୍ରଶଂସା କରିଛନ୍ତି।